ଜୟ ଶ୍ରୀ ରାଧା। ଦ୍ୱାପର ଯୁଗର କଥା। ସେଦିନ ଶ୍ରୀ ରାଧା ଏକ ପତ୍ର ଲେଖି ଉଦ୍ଧବଙ୍କ ହାତରେ କୃଷ୍ଣଙ୍କ ପାଖକୁ ପ୍ରେରଣ କଲେ। ପତ୍ରରେ ଲେଖା ଥିଲା, ହେ ମୋର ରସିକେନ୍ଦ୍ର ମୌଳି କୃଷ୍ଣ, ଆଜି ତୁମକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ତୁମେ ଟିକେ ଆସନ୍ତନି। ପତ୍ର ପଢ଼ି କୃଷ୍ଣ ସବୁ କାମ ଛାଡ଼ି ସଙ୍ଗେ ସଙ୍ଗେ ଧାଇଁ ଆସିଲେ ରାଧାରାଣୀଙ୍କ ପାଖକୁ। କୃଷ୍ଣଙ୍କୁ ପାଖରେ ଦେଖି ରାଧାରାଣୀ କହିଲେ, ହେ କୃଷ୍ଣ, ତୁମେ ତୁମର ସୁଦର୍ଶନ ଆଉ ଶଙ୍ଖକୁ ତଳେ ଥୋଇଦିଅ। ରାଧାଙ୍କ କଥା ଶୁଣି କୃଷ୍ଣ ଆଉ କାଳ ବିଳମ୍ବ ନକରି ତାଙ୍କର ଶଙ୍ଖ ଏବଂ ଚକ୍ରକୁ ତଳେ ଥୋଇଦେଲେ। ତାପରେ ରାଧାରାଣୀ କହିଲେ, ଏଇ ନିଅ ତୁମର ବଂଶୀ, ମୁଁ ଯତ୍ନ ସହକାରେ ସେବେଠାରୁ ରଖିଛି। ଏହା କହି ବଂଶୀଟିକୁ କୃଷ୍ଣଙ୍କ ହାତକୁ ବଢ଼େଇ ଦେଲେ ଏବଂ କହିଲେ, ଆଜି ବଜାଅ, ତୁମ ମୁଖରୁ ମୁଁ ବହୁତ ଦିନ ଧରିକି ସେ ବଂଶୀର ଧ୍ୱନି ଶୁଣି ନାହିଁ, ଆଜି ଭାରି ଇଚ୍ଛା ହେଉଛି ତୁମ ମୁଖରୁ ସେ ବଂଶୀର ଧ୍ୱନି ଶୁଣିବା ଲାଗି। ଏହା କହି ବଂଶୀଟିକୁ ବଢ଼େଇ ଦେଲେ କୃଷ୍ଣଙ୍କ ପାଖକୁ। ବଂଶୀ ବଜେଇବାକୁ ଲାଗିଲେ କୃଷ୍ଣ। ବଂଶୀର ଧ୍ୱନି ଶୁଣୁ ଶୁଣୁ ରାଧାରାଣୀ କୃଷ୍ଣଙ୍କ ବକ୍ଷକୁ ଢଳି ପଡ଼ିଲେ ଏବଂ ପ୍ରାଣ ଛାଡ଼ିଲେ। ଏହା ଦେଖି କୃଷ୍ଣ ହସିଦେଲେ। ଉଦ୍ଧବ ସେଠି ଥାଇ ସବୁ ଦେଖୁଥାନ୍ତି। କହିଲେ, ପ୍ରଭୁ, ଆପଣ ହସୁଛନ୍ତି ଯେ, ମା ରାଧାରାଣୀ ଚାଲିଗଲେଣି ଯେ। କୃଷ୍ଣ କହିଲେ, ଚାଲିଗଲେଣି? କେଉଁଠିକି ଚାଲିଗଲେ? ରାଧାରାଣୀ କୁଆଡ଼େ ଯାଇନାହାନ୍ତି, ସେ ଏଇଠି ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ଆଉ ସବୁଦିନ ହିଁ ହୃଦୟରେ ହିଁ ରହିଥିବେ। ଏହା ହିଁ ତ ପ୍ରେମ। ଜୟ ଶ୍ରୀ ରାଧା।